ଏଗୁଡ଼ାକ ସବୁ ଯାବତୀୟ ଡିଫେକ୍ଟ। ଆମ ସାର୍ଙ୍କ ପରି ଜଣେ ଖତରନାକ ଖୁନିଆ ସେମିତି ତମେ ଫୁଲ ଆହାର ଦେଇକି ବରଣ କରିବାକୁ ସଜନା ମୋ ପରି ଗୋଟେ ସିଏଫଏଲ୍ ବଲ୍ ଥାଉ ଥାଉ ତମ ଜୀବନ ଅନ୍ଧାର ହବନି, ଆଉ ବରଂ ପୁରା ଧଳା ଆଲୁଅ ଏଲିଡି ଲାଇଟ୍ ପୁରା ଦଫା ଲଗେଇ ଦେବି ତତେ ସଳା ବରବାଦ। ବରବାଦ କରିଦେବି ଆଉ କେତେ ଜଣଙ୍କ ଜୀବନକୁ ବରବାଦ କଲେ ତମ ମନ ଶାନ୍ତି ହବ ମାଧ୍ୟ ହବ କ'ଣ କ'ଣ କରୁଛି ମୁଁ ବିଲୁଆ ଖାଇ ନଈ ପଟେ ଛବିରାଣୀକୁ ଗଣଧର୍ଷଣ କରି ମାରିଦିଆଗଲା, ସେଥିରେ ତମ ହାତ ନଥିଲା। ଅନ୍ଧୁଣୀ ଝିଅଟାକୁ ଧର୍ଷଣ କରାଗଲା, ସେଠି ତମ ଡ୍ୟୁଟି ପଡ଼ିନଥିଲା। କଟକର ଛାତି ଉପରେ ତମରି ନେତୃତ୍ୱରେ ଆମ ପୋଲିସବାଲା ସେ ହରିଜନ ଝିଅଟାକୁ ବଳାତ୍କାର କଲେ, ରାୟଗଡ଼ାରେ ଇତିଶ୍ରୀକୁ ପୋଡ଼ି ମାରିଲ, ଆଉ ପିପିଲିରେ ବେବିନା ବେହେରାକୁ ପୋଖରୀ ହୁଡ଼ାରେ ଛି। ପକା ଶିକାରୀ ତମେ, ନେତା ମନ୍ତ୍ରୀଙ୍କ ସହିତ ଭାବ ରଖି ଟ୍ରାନ୍ସଫର ହେଇ ଆସି ଏଠି ଯାହା ଯାହା କରୁଛ, ତମେ କ'ଣ ଭାବୁଛ ମୁଁ କିଛି ଜାଣିନି? ମୁଁ କ'ଣ କରିଛି ଡାଲି? ମୁଁ କିଛି କରିନି ଡାଲି, ମୁଁ କିଛି କରିନି। ବିଶ୍ୱାସ କର, କ'ଣ କରିଛ? କ'ଣ କରିଛି ସ? ଆଉ କ'ଣ ଦୁଷ୍କର୍ମ କରିଥାନ୍ତ ନା କ'ଣ କ'ଣ କରିଛି? ଏ ସଳା କଥା ବିଶ୍ୱାସ କର ନା, ଏ ସଳା ଡହରା, ଏ ଡହରା ବାନା ଆମ ପ୍ରେମ ଭିତରେ ଶଳା ପାଚିରି ପକେଇବା ପାଇଁ ଗୋଟେ ପ୍ଲାନ କରିଛି। ଶିବା କାମରୁ ଟଙ୍କା ଖାଇ ତମେ ବସ୍ତି ଭଙ୍ଗାରେ ତାକୁ ସାହାଯ୍ୟ କରିଲ, ବସ୍ତିର ଝିଅମାନଙ୍କୁ ତମେ ଖରାପ ନଜରରେ ଦେଖିଲ, ଶାମୁକା ମର୍ଡର କେସ୍ରେ ସତ୍ୟା ନାୟକକୁ ଧରି ଆଣି ଥାନାରେ ହଳ ବୁଲେଇ ଦଫା ଲଗେଇଦେବି, ଦଫା ଲଗେଇଦେବି ବାହାର ଶଳାଠୁ ବାହାର। ଏ ଡାଲି ବିଶ୍ୱାସ କର ଡାଲି, ଏ ସଳା ମିଛ କଥା କହୁଛୁ, ତୁ ମିଛ କଥା ସଜନା ମୁଁ ମିଛ କହୁଛନ୍ତି ନା ତମେ ମିଛ କହୁଛ? ସତ ମାନି ଯାଅ, ସତ ମାନି ଯାଅ ମହାନ୍ତି ବାବୁ, ସତ ମାନିଗଲେ ମୁଁ ତମକୁ ଜମା ଖରାପ ଭାବିବିନି, ତା ନହେଲେ ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି। ତାହେଲେ କୁହ, ମୁଁ ସବୁ ସତ କଥା କହୁଛି, ଦେଖ ମୋର କିଛି ଦୋଷ ନାହିଁ, ଯାହା କରିଛି ସବୁ ଶିବା ସାମନ୍ତ, ମୁଁ କେବଳ ତାକୁ ଆଇନଗତ ସହାୟତା ଯୋଗେଇ ଦେଇଛି। ବିଶ୍ୱାସ କର ଡାଲିଙ୍ଗ, ବିଶ୍ୱାସ କର ଡାଲିଙ୍ଗ। ଏ ସଜନା, ସଜନା ଟିକେ ବୁଝା, ବେ ବୁଝା। ଇଏ କ'ଣ ଏଠି ଏମିତି ପଡ଼ିଗଲେ, ମରିଗଲେ ନା କ'ଣ? ହଁ, ଯଦି ଜୋରରେ ସେ ଫୁଲଟାକୁ ଶୁଙ୍ଘି ଦେଇଥିବ ତାହେଲେ ମୋର ଯାଇପାରେ, ହେଲେ ଏଇଟାରେ ସେମିତି କିଛି ହବନି। ମୁଁ କାହିଁକି ନିଶା ପାଣି ଖାଇ ପ୍ରବଳ ମାତ୍ରାରେ ଗଞ୍ଜି ଏଇଟା, ହଁ ବଞ୍ଚିଯିବ, ଆଉ ଯଦି ବଞ୍ଚିଲା ତାହେଲେ ଦେଖ ଚେତା ଫେରିଲା ପରେ କ'ଣ ହବ। ତମେ ମୋତେ ଯେଉଁ ଫୁଲଟା ଦେଇଥିଲ ସେଇଟା ଗୋଟେ ଡିଫେକ୍ଟ ଫୁଲ, ସେଥିରେ ସେମିତିକା ମେଡିସିନ ମୁଁ ପକେଇ। ସତରେ ସଜନା, ତମେ ସିନା ଟିକେ ପତଳା ହେଲେ ବୁଦ୍ଧି ତମର ଅଷ୍ଟକିଳା। ହଉ ଦିଅ ବାହାର କର। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସଜନୀ ମ୍ୟାଡ଼ାମ, ତମକୁ ମାନିଗଲି, ଏ ଚିପ୍ଟା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚେଇ ଦେଲେ ମୋର ପ୍ରମୋସନ, ଚାଲ ଯିବା। ଇଏ ହଁ ଏଇଠି ପଡ଼ିଥାଉ, ନିଛାଟିଆ ଜାଗା, ଜନ୍ତୁ ଜନ୍ତା ଯଦି ଖାଇଦେଲେ ତାହେଲେ ସଫା, ଆଉ ଯଦି ବଞ୍ଚିଲା ବନ୍ଧା ହବ ଯିବ କୁଆଡ଼େ। ଥ୍ୟାଙ୍କ ୟୁ, ଆଇ ଲାଇକ୍ ଇଟ୍, ଆଇ ଲଭ୍ ୟୁ। ଏତେ ଶୀଘ୍ର ଆଙ୍ଗୁଠି ଦେଖଉ ଦେଖଉ ବାହାଗିଳି ଦେଉଛ? ସରି, ଆଇ ଏମ୍ ସରି। ଓକେ, ଫଲୋ ମି।